ସରକାର ପରିବେଶକୁ ସ୍ୱଚ୍ଛ ତଥା ଗରିବ ଲୋକଙ୍କୁ ରୋଗରୁ ମୁକ୍ତି ମହିଳାମାନଙ୍କ ସୁରକ୍ଷା ପାଇଁ ଗାଁ ଏବଂ ସହର ଉଭୟ ଲୋକଙ୍କ ନିମନ୍ତେ ବହୁ ଶୌଚାଳୟ ଯୋଜନାରେ ପାଇଖାନା ଯୋଗାଇ ଦେଇଛନ୍ତି। କିନ୍ତୁ ଗଜପତି ଜିଲ୍ଲାର ଉପାନ୍ତ ମୋହନା ଅଞ୍ଚଳରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିଲା ଭଳି ମୋହନା ପଞ୍ଚାୟତରେ ଯଦି ଏଭଳି ଦୁର୍ନୀତି ହୋଇଛି ତେବେ ମୋହନା ବ୍ଲକରେ ସରକାରଙ୍କ ଯୋଜନା ସବୁ କିଭଳି ଚାଲିଥିବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ ରିପୋର୍ଟରୁ। ଫେଲ୍ ମାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ଏଠି ସ୍ୱଚ୍ଛ ଭାରତ ମିଶନ ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼ିପଙ୍କା ଗ୍ରାମର ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେଉଁଠି ପାଇଖାନାର ଛାତ ନାହିଁ ତ କେଉଁଠି ଟାଙ୍କି ଉପରେ ଘୋଡ଼ଣି ନାହିଁ, ଆଉ କେଉଁଠି ପାଇଖାନା ଏତେ ନିମ୍ନମାନର ହୋଇଛି ଯେ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଆଉ ଏସବୁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସରକାରଙ୍କ ମୋ ସ୍ୱଚ୍ଛ ଶୌଚାଳୟ ଯୋଜନାରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକରେ କେତେ ମାତ୍ରାରେ ଦୁର୍ନୀତି ହୋଇଛି। ଅନ୍ୟପଟେ ପାଇଖାନା ବ୍ୟବହାର ଉପଯୋଗୀ ହୋଇନପାରିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀ ତଥା ମହିଳାମାନେ ଅସୁରକ୍ଷିତ ଭାବେ ପାହାଡ଼ ଜଙ୍ଗଲ ତଥା ବୁଦାମୂଳରେ ଶୌଚ ହେବା ପାଇଁ ବାଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ପୂର୍ବକ ଅତିଶୀଘ୍ର ପୁନଃ ପାଇଖାନା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଲେଟ୍ରିନ୍ କାମ ବୋଲେ କ'ଣ ହେଇଛି ବୋଲେ, ଆମର ତ ଏମିତି ଗରିବ ଲୋକ, ଏମିତି କାମ ଲେଟ୍ରିନ୍ ବି ମଧ୍ୟ ଆମେ କରିପାରୁନୁ। ଏ ଯେ କରିପାରିଲେ ତ ଆମ ପଇସା ଟଙ୍କା ପଇସା ମଧ୍ୟ ସରକାର ଅବଶ୍ୟ ଦେଉଛି, କିନ୍ତୁ ଆମେ କାମ କରିବା ପାଇଁ ଆମର ସକ୍ଷମ ନାହିଁ ଏଇଟା ପାଇଁ ବୋଲି ଆମର କ'ଣ ପାଇଁ ସେଇଟା ତ ଆମେ କରିପାରିବାନି। ଗୋଟେ ଯଦି କରିବାର କଣ୍ଟ୍ରାକ୍ଟ ଯଦି ଆସୁଛି ବୋଲେ ସେ ଯଦି ଆସିକି ଯଦି ସେ କହୁଛି ବୋଲେ ତାଙ୍କୁ ଦିଆଯାଉ ବୋଲିକି ତାର ଡକ୍ୟୁମେଣ୍ଟ ଅନୁସାରେ ହଁ ସେଥିରେ ତାଙ୍କୁ ଦେଲା ପରେ ତାଙ୍କେ କାମ କଲେ, କାମ କରିକି ତାଙ୍କେ କିଲ୍ ଫ୍ୟାନ୍ ବସିଛି, ଅବଶ୍ୟ ଫ୍ୟାନ୍ ବସିଛି, କବାଟ ବସିନି, ଆଉ ଏଠି ନନ୍ଦ ବସିନି, ସିନ୍ଧି ହେଇକି ଆଉ ବି ଟିଣ ଫିଣ ସବୁ ଉଡ଼ାଉଡ଼ି କରିକି ଉଡ଼ାଉଡ଼ି କରିକି ସବୁ ନେଇଯାଇଛି। ଲେଟ୍ରିନ୍ର ପରିସ୍ଥିତି କିଛି ନାହିଁ, ତେଣୁକରି ଆମେ ସେ ଲେଟ୍ରିନ୍ର ବ୍ୟବହାର ମଧ୍ୟ କରିପାରୁନୁ, କିନ୍ତୁ ଆମକୁ ଲେଟ୍ରିନ୍କୁ ଲେଟ୍ରିନ୍ ଆମକୁ ହେବାର ଦରକାର। ଝାଡ଼ା ଆମେ ବାହାରକୁ ଯାଉଛୁ ଆଜ୍ଞା, ଆଉ ସେ ଲଟା ବଣା ଯାକ ଯାଉଛୁ ଝାଡ଼ା, ଆଉ ଲେଟ୍ରିନ୍ ତିଆରି ହେଇଛି ଯେ ଆଉ ସେ କବାଟ ନାହିଁ, ସେ କିଛି କରାହେଇନି, ତେଣୁକରି ଲେଟ୍ରିନ୍ ବ୍ୟବହାର କରୁନୁ। ଆମେ ଗରିବ ଲୋକ ସାର୍, ଆମେ କରିପାରିବୁନି, ନେବି ବୋଲି କହିଲା, ହଁ କରିଦେବ ବୋଲି ଲେଟ୍ରିନ୍ ସେ କରିଦେଇଛି ଯେ ଟିଣ ବି ନାହିଁ, କ'ଣ ଝାଡ଼ା ସେଠି ଝାଡ଼ା, କୌଣସି ଲୋକ ଯାଇପାରୁନାହାନ୍ତି, ବୁଢ଼ା ଲୋକ ମୋର ବି ଦେଖ କୁଆଡ଼େ ଯାଇପାରୁନୁ, ନନ୍ଦ ନାହିଁ କିଛି ନାହିଁ କରି ନନ୍ଦ ପଡ଼ୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହିସବୁ ଅଣଦେଖା କରି ଉକ୍ତ ସଂସ୍ଥାକୁ କିଭଳି ବିଲ୍ ପାସ୍ କରାଇବାରେ ସହଯୋଗ କରିଛନ୍ତି। ଏନେଇ ମୋହନା ବିଡିଓ କହିଛନ୍ତି ଓଡ଼ିଶା ଜୀବିକା ମିଶନ ଏବଂ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯିବା ସହ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଡ଼ିପଙ୍କା ଗ୍ରାମରେ ଆମର କିଛି ଲାଟ୍ରିନ୍ ହେଇନି ବୋଲି ଅଭିଯୋଗ ଆସୁଛି, ଏଇଟାକୁ ଆମେ ତୁରନ୍ତ ଟିମ୍ କରିକି RWSS ଯାଇ ଏବଂ ଓଡ଼ିଶା ଲାଇଭଲିହୁଡ଼ ମିଶନ୍ର ଗୋଟେ ଟିମ୍ କରିକି ତୁରନ୍ତ ଆକୁ ଅନୁଧ୍ୟାନ କରାଯିବ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ତେବେ ପ୍ରଶାସନ ଅତି ଶୀଘ୍ର ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲତାବୁଦାରେ ପରିପୂର୍ଣ୍ଣ ପାଇଖାନା ଗୃହଗୁଡ଼ିକୁ ପୁନର୍ନିର୍ମାଣ କଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଏଲ୍ଆଇସି ଓଡ଼ିଶା।